ନମସ୍କାର। ଆଜିର ଏହି ଏକ୍ସପ୍ଲେନର ବା ବିଶ୍ଳେଷଣକୁ ସ୍ୱାଗତ। ଆଚ୍ଛା, ଭାବନ୍ତୁ ତ, ଯେକୌଣସି ବଡ଼ ଟେକ୍ନିକାଲ ପ୍ରୋଜେକ୍ଟ ଆରମ୍ଭ କରିବା ପୂର୍ବରୁ ଆମେ ଯେମିତି ଗୋଟେ ପ୍ରୋଜେକ୍ଟ ଚାର୍ଟର କିମ୍ବା ଏକ୍ଜିକ୍ୟୁଟିଭ୍ ସମରି ତିଆରି କରୁନା, ଠିକ୍ ସେହିପରି ଆମ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ବା ପ୍ରିଏମ୍ବଲ୍ ହେଉଛି ଆମ ଦେଶର ସବୁଠାରୁ ବଡ଼ ମୂଳଦୁଆ ଏବଂ ଏକ ଚୂଡ଼ାନ୍ତ ରୂପରେଖା। ତେବେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ପିଲାଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଆଜି ଆମେ ଏହାକୁ ଖୁବ୍ ସହଜ ଆଉ ପ୍ରାକ୍ଟିକାଲ ଉପାୟରେ ବୁଝିବା। ତେବେ ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ ଚାରୋଟି ଜିନିଷ ଉପରେ ଫୋକସ୍ କରିବା: ପ୍ରସ୍ତାବନାର ଏକ ଓଭରଭ୍ୟୁ, ଭାରତୀୟ ରାଷ୍ଟ୍ରର ପ୍ରକୃତି, ଏହାର ମୂଳ ଉଦ୍ଦେଶ୍ୟ ଓ ସଂଶୋଧନ, ଆଉ ଶେଷରେ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ ନିଷ୍ପତ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରସ୍ତାବନାକୁ ଆମେ ଚାରୋଟି ସ୍ପଷ୍ଟ ଭାଗରେ ବାଣ୍ଟି ଦେଇପାରିବା। ଏହା ବିଲକୁଲ ଏକ ପ୍ରୋଜେକ୍ଟ ପ୍ଲାନ୍ ଭଳି କାମ କରେ। ଏହି ଫ୍ରେମୱାର୍କକୁ ମନେ ରଖିଦେଲେ ପରୀକ୍ଷା ହଲରେ କୌଣସି ବି ପ୍ରଶ୍ନର ଉତ୍ତର ଦେବା ବହୁତ ସହଜ ହୋଇଯିବ। ତେବେ ଆସନ୍ତୁ, ଆମର ପ୍ରଥମ ସେକ୍ସନରୁ ଆରମ୍ଭ କରିବା, ଯେଉଁଥିରେ ଆମେ ପ୍ରସ୍ତାବନାର ମୂଳଦୁଆ ଏବଂ ଗଠନ ବିଷୟରେ ବୁଝିବା। ଆପଣ ଜାଣିଛନ୍ତି କି, ଯେମିତି ଗୋଟିଏ ଅଫିସରେ କର୍ମଚାରୀଙ୍କ ଆଇଡେଣ୍ଟିଟି କାର୍ଡ ସେମାନଙ୍କ ବିଷୟରେ ସବୁ ପ୍ରମୁଖ ତଥ୍ୟ ଦେଇଥାଏ, ବିଶେଷଜ୍ଞମାନେ ପ୍ରିଏମ୍ବୁଲକୁ ଠିକ୍ ସେହିପରି ସମ୍ବିଧାନର ପରିଚୟପତ୍ର ଏବଂ ଆତ୍ମା ବୋଲି କହିଛନ୍ତି। ଏହା ଆମର ଏତେ ବଡ଼ ସମ୍ବିଧାନର ଲକ୍ଷ୍ୟକୁ ବାସ୍ ଗୋଟିଏ ପୃଷ୍ଠରେ ସ୍ପଷ୍ଟ କରିଦେଇଥାଏ। ଇଣ୍ଟରେଷ୍ଟିଂ ନୁହେଁ କି? ଏବେ ଟିକେ ଏହାର ଇତିହାସ ଉପରେ ନଜର ପକାଇବା। ମୂଳ କଥା ହେଉଛି, 1946 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଯେଉଁ ଅବଜେକ୍ଟିଭ୍ସ ରିଜଲ୍ୟୁସନ୍ ଆଗତ କରିଥିଲେ, ତାହା ହିଁ ଥିଲା ଏହାର ପ୍ରକୃତ ମୂଳଦୁଆ। ଆଉ ତାରି ଫଳସ୍ୱରୂପ ନଭେମ୍ବର 26, 1949 ମସିହାରେ ଏହାକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରାଯାଇଥିଲା। ଏହି ତାରିଖଟି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ମନେ ରଖିବେ। ସଂରଚନା କଥା କହିଲେ, ଏହି ଦସ୍ତାବିଜଟି ଚାରୋଟି ମୁଖ୍ୟ ସ୍ତମ୍ଭ ବା କୋର୍ ଡେଲିଭରେବଲ୍ସକୁ ନେଇ ତିଆରି। ପ୍ରଥମଟି ହେଲା କ୍ଷମତାର ଉତ୍ସ, ଯାହାକି ଆମେ ନିଜେ, ଅର୍ଥାତ୍ ଜନସାଧାରଣ। ତାପରେ ଆସୁଛି ରାଷ୍ଟ୍ରର ପ୍ରକୃତି, ଆମର ଉଦ୍ଦେଶ୍ୟ ଏବଂ ଶେଷରେ ସେହି ଗ୍ରହଣ କରାଯାଇଥିବା ତାରିଖ। ଏବେ ଆମେ ଦ୍ୱିତୀୟ ସେକ୍ସନକୁ ଯିବା ଏବଂ ଭାରତୀୟ ରାଷ୍ଟ୍ରର ପ୍ରକୃତି ପ୍ରକୃତିରେ କିପରି, ତାହା ଗୋଟି ଗୋଟି କରି ବୁଝିବା। ସର୍ବପ୍ରଥମେ, ଭାରତ ହେଉଛି ଏକ ସାର୍ବଭୌମ ବା ସୋଭରେନ୍ ରାଷ୍ଟ୍ର। ସରଳ ଭାଷାରେ କହିଲେ, ଏହା ଏକ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ କମ୍ପାନୀ ଭଳି, ଯାହା ଉପରେ ବାହାରର କୌଣସି ବୋର୍ଡ ମେମ୍ବର ବା ବାହ୍ୟ ଶକ୍ତିର କିଛି ବି କଣ୍ଟ୍ରୋଲ ନାହିଁ। ନିଜ ନିଷ୍ପତ୍ତି ନେବା ପାଇଁ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ। ଦ୍ୱିତୀୟରେ, ଏହାକୁ ସମାଜବାଦୀ ବା ସୋସିଆଲିଷ୍ଟ ବୋଲି କୁହାଯାଇଛି। କିନ୍ତୁ ମନେ ରଖନ୍ତୁ, ଏହା ଏକ ଡେମୋକ୍ରେଟିକ୍ ସୋସିଆଲିଜମ୍। ଅର୍ଥାତ୍ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ଦେବା, ଦାରିଦ୍ର୍ୟ ହଟାଇବା ଆଉ ଏକ ମିଶ୍ରିତ ଅର୍ଥବ୍ୟବସ୍ଥା ବା ମିକ୍ସଡ ଇକୋନୋମି ମାଧ୍ୟମରେ ସମସ୍ତଙ୍କର ଉନ୍ନତି କରିବା ହିଁ ଏହାର ମେନ୍ ଟାର୍ଗେଟ୍। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଟର୍ମ ହେଉଛି ଧର୍ମନିରପେକ୍ଷ ବା ସେକୁଲାର। ଆଚ୍ଛା, ଏହାର ମାନେ କ'ଣ? ସିଧା କଥାରେ କହିଲେ, ଆମ ରାଷ୍ଟ୍ରର ବା ଦେଶର ନିଜସ୍ୱ କୌଣସି ଅଫିସିଆଲ ଧର୍ମ ନାହିଁ। ଆମେ ସବୁ ଧର୍ମକୁ ସମାନ ସମ୍ମାନ ଏବଂ ସ୍ୱାଧୀନତା ଦେଇଥାଉ। ଚତୁର୍ଥରେ, ଆମ ଦେଶ ହେଉଛି ଗଣତାନ୍ତ୍ରିକ ବା ଡେମୋକ୍ରେଟିକ୍। ଠିକ୍ ଗୋଟେ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ଭଳି ଭାବନ୍ତୁ, ଯେଉଁଠି ସେୟାର ହୋଲ୍ଡରଙ୍କ ହାତରେ ଭୋଟିଂ ପାୱାର ଥାଏ। ଏଠି ସାଧାରଣ ନାଗରିକମାନେ ହିଁ ସେହି ସେୟାର ହୋଲ୍ଡର, ଯେଉଁମାନେ ଭୋଟ ଦେଇ ନିଜର ପ୍ରତିନିଧି ବାଛିଥାନ୍ତି। ଆଉ ଶେଷରେ, ଭାରତ ଏକ ସାଧାରଣତନ୍ତ୍ର ବା ରିପବ୍ଲିକ୍। ମାନେ ଏଠି ଶାସନ କୌଣସି ରାଜାଙ୍କ ପାରିବାରିକ ବ୍ୟବସାୟ ନୁହେଁ, ବରଂ ଆମ ଦେଶର ମୁଖ୍ୟ, ଯେପରିକି ଆମର ମହାମହିମ ରାଷ୍ଟ୍ରପତି, ଜଣେ ନିର୍ବାଚିତ ସିଇଓଙ୍କ ଭଳି ଲୋକଙ୍କ ଦ୍ୱାରା ବଛା ହୋଇଥାନ୍ତି। ବଢ଼ିଆ! ଏବେ ଆସନ୍ତୁ ତୃତୀୟ ସେକ୍ସନକୁ। ଏଠାରେ ଆମେ ସମ୍ବିଧାନର କୋର୍ ଅବଜେକ୍ଟିଭ୍ସ ଏବଂ ଏକାଥରକେ ହୋଇଥିବା ସେହି ପ୍ରସିଦ୍ଧ ସଂଶୋଧନ ବିଷୟରେ କଥା ହେବା। ଦେଖନ୍ତୁ, ଦେଶର ପ୍ରାଥମିକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ନାଗରିକଙ୍କୁ ନ୍ୟାୟ ବା ଜଷ୍ଟିସ୍ ଦେବା, ତାହା ସାମାଜିକ, ଅର୍ଥନୈତିକ କିମ୍ବା ରାଜନୈତିକ ସ୍ତରରେ ହେଉ। ଆଉ ତା ସହିତ ନିଜର ଚିନ୍ତାଧାରା, ଅଭିବ୍ୟକ୍ତି, ବିଶ୍ୱାସ ଏବଂ ଉପାସନା ପାଇଁ ସମସ୍ତଙ୍କୁ ପୂର୍ଣ୍ଣ ସ୍ୱାଧୀନତା ବା ଲିବର୍ଟି ପ୍ରଦାନ କରିବା। ଏତିକି ନୁହେଁ, ସମସ୍ତଙ୍କୁ ସମାନ ମାନ୍ୟତା ଏବଂ ସୁଯୋଗ ବା ଇକ୍ୱାଲିଟି ଦେବା ମଧ୍ୟ ଏକ ବଡ଼ ଲକ୍ଷ୍ୟ। ଆଉ ସବୁଠୁ ଖାସ୍ କଥା ହେଲା ଭ୍ରାତୃଭାବ ବା ଫ୍ରେଟର୍ନିଟି। ଗୋଟେ ସଫଳ ପ୍ରୋଜେକ୍ଟ ଟିମ୍ରେ ଯେମିତି ମେମ୍ବରମାନଙ୍କ ଭିତରେ ବଣ୍ଡିଂ ଥାଏ ନା, ଠିକ୍ ସେମିତି ଏହା ଆମ ଦେଶର ଲୋକଙ୍କୁ ଏକାଠି ଯୋଡ଼ି ରଖିବା ସହ ଦେଶର ଅଖଣ୍ଡତାକୁ ସୁରକ୍ଷିତ କରିଥାଏ। ଏବେ ଟିକେ ଧ୍ୟାନ ଦିଅନ୍ତୁ, କାରଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହା ହେଉଛି ଗୋଟେ ମେଗା ପଏଣ୍ଟ। 1976 ମସିହାର 42ତମ ସାମ୍ବିଧାନିକ ସଂଶୋଧନ। ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଇତିହାସରେ ପ୍ରଥମ ଏବଂ ଏକମାତ୍ର ଥର ପାଇଁ ପ୍ରିଏମ୍ବୁଲକୁ ସଂଶୋଧନ କରାଯାଇଥିଲା। ଏହି ପଦକ୍ଷେପ ପ୍ରସ୍ତାବନାର ଶବ୍ଦାବଳୀକୁ ଆହୁରି ବ୍ରୋଡ୍ କରିଦେଇଥିଲା। ଆଚ୍ଛା, ତେବେ ଏହି 1976ରେ ପ୍ରକୃତରେ ଯୋଡ଼ା କ'ଣ ଯାଇଥିଲା? ବିଲକୁଲ ଠିକ୍ ଧରିଛନ୍ତି, ତିନୋଟି ମୂଲ୍ୟବାନ ଶବ୍ଦ। ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା ବା ଇଣ୍ଟିଗ୍ରିଟି, ଏହି ତିନୋଟି ୱାର୍ଡକୁ ଆନୁଷ୍ଠାନିକ ଭାବେ ସାମିଲ କରାଯାଇଥିଲା। ପରୀକ୍ଷାରେ ଏହି ପ୍ରଶ୍ନ ପ୍ରାୟତଃ ଆସେ, ତେଣୁ ଏହାକୁ ନିଜର ଚିଟ୍ ସିଟ୍ରେ ନିଶ୍ଚୟ ଆଡ୍ କରିନିଅନ୍ତୁ। ଏବେ ଆମେ ଆସିଗଲେ ଶେଷ ବିଭାଗକୁ। ଏଠି ଆମେ ଦେଖିବା କିଛି ଚମତ୍କାର ନ୍ୟାୟିକ ନିଷ୍ପତ୍ତି ଆଉ ଏକ୍ଜାମ୍ ପାଇଁ କିଛି କ୍ୱିକ୍ ପଏଣ୍ଟର୍ସ। ସୁପ୍ରିମକୋର୍ଟଙ୍କ ବ୍ୟାଖ୍ୟା କେମିତି ସମୟ ସହ ବଦଳିଛି, ତାହା ଜାଣିବା ବହୁତ ଇଣ୍ଟରେଷ୍ଟିଂ। ଆରମ୍ଭରେ ଅର୍ଥାତ୍ 1960ର ବେରୁବାରୀ ୟୁନିୟନ ମାମଲାରେ କୋର୍ଟ କହିଲେ ଯେ ପ୍ରସ୍ତାବନା ସମ୍ବିଧାନର ଅଂଶ ନୁହେଁ। କିନ୍ତୁ ବାଜି ପଲଟିଗଲା 1973ର ପ୍ରସିଦ୍ଧ କେଶବାନନ୍ଦ ଭାରତୀ କେସ୍ରେ। ସେଥିରେ ସ୍ପଷ୍ଟ କରାଗଲା ଯେ ଏହା ସମ୍ବିଧାନର ଏକ ଅଂଶ ଏବଂ ଏହାକୁ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ ଅଧୀନରେ ସୁରକ୍ଷା ଦିଆଗଲା। ଆଉ ଶେଷରେ 1995ର ଏଲ୍ଆଇସି ଅଫ୍ ଇଣ୍ଡିଆ ମାମଲାରେ ଏହାକୁ ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ପୁଣିଥରେ ପ୍ରମାଣିତ କରାଗଲା। ତେବେ ଏକ କ୍ୱିକ୍ ରିଭିଜନ୍ ବା ହାଇ ଲେଭେଲ୍ ସମରି ଦେଖିନେବା। ସର୍ବଦା ମନେ ରଖନ୍ତୁ, କ୍ଷମତାର ଉତ୍ସ ହେଉଛୁ ଆମେ, ଭାରତର ଜନସାଧାରଣ। ଗ୍ରହଣ କରାଯାଇଥିବା ତାରିଖ ହେଉଛି ନଭେମ୍ବର 26, 1949। ଏହାକୁ ଆମେ ସିଧାସଳଖ କୋର୍ଟରେ ବଳବତ୍ତର କରିପାରିବା ନାହିଁ, ଅର୍ଥାତ୍ ଏହା ନାନ୍ ଜଷ୍ଟିସିଏବଲ୍। ଆଉ ସବୁଠୁ ବଡ଼ କଥା, ଏହା ଏଯାଏଁ କେବଳ ଥରେ ହିଁ ସଂଶୋଧନ ହୋଇଛି। ତେଣୁ ଏସବୁର ମୂଳ ନିର୍ଯାସ ହେଉଛି ଯେ ଅତୀତରେ ଯେତେ ଆଇନଗତ ଲଢ଼େଇ ହୋଇଥିଲେ ବି ପ୍ରସ୍ତାବନାର ଏହି ସୁନ୍ଦର ଆଦର୍ଶଗୁଡ଼ିକୁ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଏକ ମଜବୁତ ପ୍ରତିରକ୍ଷା କବଚ ଭଳି ନିରନ୍ତର ସୁରକ୍ଷା ଦିଆସୁଛି। ଆଜିର ଏହି ଆଲୋଚନା ଶେଷ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ଚିନ୍ତା ଉଦ୍ରେକକାରୀ ପ୍ରଶ୍ନ ଛାଡ଼ିଯାଉଛି। ଭବିଷ୍ୟତରେ ଯେତେ ବି ସଂଶୋଧନ ହେଉନା କାହିଁକି, ଏହି ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ ପ୍ରକୃତରେ କେମିତି କାମ କରେ ଯେ ଏହି ମୂଳଦୁଆ କେବେ ବି ନଷ୍ଟ ହୋଇପାରିବ ନାହିଁ? ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ ଖୋଜନ୍ତୁ। ଆମର ଏହି ଏକ୍ସପ୍ଲେନରରେ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।